ଆଜି କ'ଣ ପାଇଁ ମନ୍ଦିର ଭିତରକୁ ଯାଇପାରିଲିନି, ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଏ କାଉଟି ଆସେ। କାଉଟିକି ମୁଁ କିଛି ଖାଇବା ପାଇଁ ରଖିଥାଏ। ଆଜି ଅଟା ଗୁଳାଟି ରଖିଛି, ସେ ଅଟା ଗୁଳା ଧରି ପଳେଇଲା। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର କିଛି ମାର୍କେଟିଂ କରିବାର ଥିଲା। ଆମେ ମାର୍କେଟକୁ ବାହାରିଥିଲୁ। ଏଠି ମୋର କୁହୁ ବାଏ ବାଏ କରୁଛି। ମାର୍କେଟ ଭିତରେ ଗଣେଶଙ୍କ ମନ୍ଦିରଟି ଅଛି। ସେ ଗଣେଶ ମନ୍ଦିର ପାଖରେ ଆମେ କିଛି ସମୟ ପାଇଁ ଭଗବାନଙ୍କ ପାଖରେ ରହିଥିଲୁ। ଭଗବାନଙ୍କ ଦର୍ଶନ କରିସାରିଲା ପରେ ଏବେ କୁହୁ ଯାଇ ଗାଡ଼ି ଆଗରେ ବସୁଛି। ଏବେ ଆମେ ଘରକୁ ବାହାରିଥିଲୁ। ବାଟରେ ଯିବା ବାଟରେ ଏଇ ମନ୍ଦିରଟି ପଡ଼େ। ଏ ମନ୍ଦିରଟି ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ବହୁତ ଥର ଏ ଆଗରୁ ଏ ମନ୍ଦିରକୁ ମୁଁ ବହୁତ ଥର ବି ଯାଇଛି। ମନ୍ଦିରଟି ଫୁଲରେ ବହୁତ ସୁନ୍ଦର ସଜାସଜି ଚାଲିଛି। ମନ୍ଦିର ଭିତରକୁ ଯିବା ଇଚ୍ଛା ଥିଲେ ବି ମୁଁ ଯାଇପାରିନଥିଲି, କାରଣ ମୋ ପାଖରେ କିଛି ନନଭେଜ୍ ଆଇଟମ୍ ଥିଲା। ସେଥିପାଇଁ ମନ୍ଦିର ବାହାରୁ ଆମେ ଘରକୁ ଫେରି ଆସିଥିଲି ମନ ଦୁଃଖ କରିକି। ଯିବା ବାଟରେ କୁହୁର ମେନ୍ ଇଚ୍ଛା ଥାଏ ପଇଡ଼ ପିଇବା ପାଇଁ। ଏଠି ପଇଡ଼ ପିଇବା ପାଇଁ ଆମେ ପହଞ୍ଚି ଯାଇଥିଲୁ। ପଇଡ଼ ତା ପାଇଁ ଗୋଟେ ଆଣିଥିଲି। ପଇଡ଼ ପିଇ ସାରିଲା ପରେ ସିଏ ଏବେ ଦେଖନ୍ତୁ, ନାଳି ଖାଇବା ପାଇଁ ତାର ବହୁତ ପସନ୍ଦ। ଏବେ ପଇଡ଼ ନାଳି ତାକୁ ଦିଆହେଉଛି ପିଏ ଖାଇବା ପାଇଁ। ତାର ମେନ୍ ହେଉଛି ପଇଡ଼ ପିଇବ ଆଉ ନାଳି ଖାଇବ। ଦେଖନ୍ତୁ, ସେଇଠି ନାଳି ଖାଉଛି। ନାଳି ଖାଇସାରିଲା ପରେ ଏବେ ଆମେ ଘରକୁ ଆସିଥିଲି। ମଟନ୍ରୁ ଦେଖ, ଜରିରୁ ମଟନ୍ କଢ଼ା କଢ଼ି ଏବେ କରିଦେଲି। କରିସାରିଲା ପରେ ତାକୁ ଦୁଇ ତିନିଟା ସିଟି ଦେଇ ସାରିକି ଏବେ ମୋର ତରକାରୀ କଷାକଷି ଚାଲିଛି। ଏବେ ମଟନ୍ କଷାକଷି ହୋଇସାରିଲା ପରେ ପ୍ରାୟତଃ ମଟନ୍ ମୋର ଫୁଟି ଆସିଲାଣି। ମଟନ୍ ତରକାରୀ ମୋର ଏବେ ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଝିଅକୁ ସ୍କୁଲ ଆଣିବା ପାଇଁ ବାହାରି ପଡ଼ିଲି। ଏବେ ହେଉଛି ସାନ ଝିଅ କୁହୁର ମୋର ଯାଉ ତା କଣ୍ଢେଇ ଦିଦିକି ସ୍କୁଲ ଆଣିବା ପାଇଁ। କଣ୍ଢେଇ ଏବେ ବର୍ଷା ଉଠେଇଛି। ଏବେ ଆମ ଦେଖନ୍ତୁ, ଝିଅ ମୋର, ବଡ଼ ଝିଅ କଣ୍ଢେଇ ସ୍କୁଲ ପଳେଇ ଆସିଲା। ବର୍ଷା ଏବେ ଦେଖନ୍ତୁ ଉଠେଇଥିଲା, ଧୀରେ ଝିପ୍ ଝିପ୍ ଷ୍ଟାର୍ଟ ହେଇଥିଲା। ତା ପୂର୍ବରୁ ଆମେ ଆସି ଘରେ ପହଞ୍ଚିଗଲୁ। ରହିଲି, ଜୟ ଜଗନ୍ନାଥ।